ବାପା ଜଣକ ଚା ପିଇ ସାରି ବିଲକୁ ବାହାରିଲେ। ବିଲରେ ପହଞ୍ଚିବାରେ ତକିଆରେ ସକାଳ ହେଇଗଲା। ସକାଳ ହେଲା ସମୟରେ ବାପା ପୁଅକୁ ନେଇ ବିଲକୁ ଗଲେ। ବିଲକୁ ଯାଇକରି ହଳ ଲଙ୍ଗଳ ଦେଇକରି ଗଲେ। ହଳ କଲେ ବିଲକୁ ହଳ କରିସାରି ଘରକୁ ଫେରିଲେ। ଘରକୁ ଫେରିସାରି ଘରେ ଆଣିକି ମାଛ ବନେଇକରି ସମସ୍ତେ ସାଙ୍ଗରେ ଖାଇଲେ। ଖାଇସାରି ମା' ପୁଅ ସବୁ ବସି କଥାବାର୍ତ୍ତା ହେଲେ। କଥା ହେଇସାରିଲା ପରେ ରାତିରେ ଜୋରରେ ଘଡ଼ଘଡ଼ି ବର୍ଷା ଶବ୍ଦ ଶୁଭିଲା। ବର୍ଷା ହୋଇକରି ଧାନ ସବୁ ନଷ୍ଟ ହୋଇଯାଇଥିଲା। ନଷ୍ଟ ହୋଇକରି ପାଣିରେ ଭିଜି ଯାଇଥିଲା। ଭିଜିକରି ସବୁ ଧାନକୁ ଗୋଟାଇ କରି ଘରକୁ ଆଣିକି ଆମେ ରଖିଲୁ। ରଖିକି ସକାଳୁ ଉଠି ପୁଣି ଥରେ ଆମେ ଆମର ଧାନ କରିବାରେ ଲାଗିଗଲୁ। ଧାନ ଚାଷ କରିବାରେ ଲାଗିକି ଆମେ ପୁଣି ଧାନକୁ ଆମେ ପୁଣି ନୂଆ ତିଆରି କଲୁ। ତିଆରି କଲା ପରେ ଏତେ ସୁନ୍ଦର ଧାନ ଆମର ଉଠିଲା ଯେ ଆମେ କେବେ ବି ହେଲେ ଆମ ଜୀବନରେ ହାର ମାନିବାନି। ଆମେ ଯେତେ ବାଧା ବିଘ୍ନ ଆସୁନା କାହିଁକି ଆମେ ସବୁକିଛି ତାକୁ ପଛରେ ପକାଇ ଆମେ ଆଗକୁ ବଢ଼ିବା ଜରୁରୀ। ଜୟ ଜଗନ୍ନାଥ।